ମହୋଦୟ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ସମୁଦ୍ରକୁ ଜାଣନ୍ତୁ ଏବଂ ଯେପରି ବିଭିନ୍ନ ଦିବସ ପାଳନ କରାଯାଉଛି ଯେହେତୁ ଶ୍ରୀକ୍ଷେତ୍ରରୁ ଏହା ଆରମ୍ଭ କରାଯାଇଛି ସେଥିପାଇଁ ଏହାର ନାଁ ମହୋଦୟ ଦିବସ ଦିଆଯାଇଛି ଏହା ତୃତୀୟ ବର୍ଷରେ ପଦାର୍ପଣ କରିଛି ଏ ବର୍ଷ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ ଲୋକାଭିମୁଖୀ କରିବା ପାଇଁ ଏଥିରେ ଆମେ ବିଭିନ୍ନ ସ୍ପୋର୍ଟସ୍ ମଧ୍ୟ ରଖିଛୁ ପ୍ରଥମ ଥର ପାଇଁ ଆମେ ଏଥିରେ ଲାଇଫ୍ ଗାର୍ଡିଂ ସ୍ପୋର୍ଟସ୍କୁ ଆମେ ପ୍ରମୋଟ୍ କରୁଛୁ ଏବଂ ତା ସହିତ ଆମେ ବିଚ୍ ଆର୍ଟକୁ ପ୍ରମୋଟ୍ କରୁଛୁ ଏବଂ ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଯାହା ନୀଳାଦ୍ରୀ ବିଚ୍ରେ ଅନୁଷ୍ଠିତ ହେବ ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ବିଭିନ୍ନ ଅଞ୍ଚଳ ଯେଉଁମାନେ ଅଛନ୍ତି କୋଷ୍ଟାଲ ଏରିଆରେ ସେମାନେ ଏହି କାର୍ଯ୍ୟକ୍ରମକୁ ପ୍ରମୋଟ୍ କରନ୍ତୁ ଏଥର ସମାନ୍ତରଣ ଭାବରେ ଆମେ କୋଣାର୍କରେ ମଧ୍ୟ ସେହି ମହୋଦୟ ଦିବସ ପାଳନ କରୁଛୁ ତେଣୁ ଏହାର ମୂଳ ଲକ୍ଷ୍ୟ ହେଉଛି ସମୁଦ୍ରକୁ ଲୋକମାନେ ଜାଣନ୍ତୁ ବୁଝନ୍ତୁ ଏବଂ ସମୁଦ୍ର ସହିତ ଯେହେତୁ କୋଷ୍ଟାଲ ଏରିଆରେ ରହୁଛନ୍ତି ତା'ର ଗତିବିଧିକୁ ବୁଝିପାରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଆମର ଯେଉଁ ମେରାଇନ୍ ଲାଇଫ୍ ରହିଛି ତାକୁ ମଧ୍ୟ ସେମାନେ ସୁରକ୍ଷିତ ରଖନ୍ତୁ ତେଣୁ ଏ ବର୍ଷର ଥିମ୍ ମଧ୍ୟ ରହିଛି ସେଭ୍ ଆୱାର ମେରାଇନ୍ ଲାଇଫ୍ ରଖାଯାଇଛି ଆମର ତା'ର ଲକ୍ଷ୍ୟ ହେଉଛି ଆପଣଙ୍କ ମାଧ୍ୟମରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ମହୋଦୟ ଦିବସ ତାକୁ କେମିତି ଆଗକୁ ଆମେ ପ୍ରଚାର ପ୍ରସାର କରିପାରିବା ଯେମିତି ବିଭିନ୍ନ ଦିବସ ପାଳନ କରାହେଉଛି ଆପଣ ଜାଣିଥିବେ ପଖାଳ ଦିବସ ଆରମ୍ଭ କରିକି ଅନ୍ୟାନ୍ୟ ଦିବସ ପାଳନ କରାଯାଉଛି ଆମର ଲକ୍ଷ୍ୟ ରହିଥିଲା ଯେହେତୁ ମହୋଦୟ କୂଳରେ ଆମେ ରହୁଛୁ ଏବଂ ମହୋଦୟର ବା ସମୁଦ୍ରର ଯେମିତି ଦିଗ ପରିସ୍ଥିତି ପରିବର୍ତ୍ତନ ହେଉଛି ତେଣୁ